ସୁସ୍ଥ ରହିବା ପାଇଁ ମନୁଷ୍ୟକୁ ବିଭିନ୍ନ ପ୍ରକାରର ଖାଦ୍ୟପେୟର ଆବଶ୍ୟକ ହୋଇଥାଏ। ପୁଷ୍ଟିକର ଖାଦ୍ୟ ହିଁ ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇବାରେ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାରର ପନିପରିବା ଏବଂ ଫଳରେ ମଧ୍ୟ ବିଭିନ୍ନ ପୋଷକ ତତ୍ତ୍ୱ ମିଳେ, ଯାହା ଆମ ଶରୀର ପାଇଁ ବେଶ୍ ଲାଭଦାୟକ। ତେବେ ଆଜି ଆମେ ଜାଣିବା ଗାଜରର ଉପକାରିତା ବିଷୟରେ। ଆପଣ ଗାଜରର ଉପକାରିତା ବିଷୟରେ ଅନେକ କିଛି ଜାଣିଥିବେ ଆଉ ଶୁଣିଥିବେ, ହେଲେ ଆଶ୍ଚର୍ଯ୍ୟର କଥା, ଗାଜର ସୌନ୍ଦର୍ଯ୍ୟ ବଢ଼ାଇବାରେ ମଧ୍ୟ ବହୁତ କିଛି ସହାୟକ ହୋଇଥାଏ। ସୌନ୍ଦର୍ଯ୍ୟ ପାଇଁ କେବେ ଏହାର ବ୍ୟବହାର କରିଛନ୍ତି କି? ତେବେ ଆସନ୍ତୁ ଆଜି ଆମେ ଜାଣିବା ଚେହେରାକୁ ଚମକେଇବା ପାଇଁ ଗାଜର ବି କେମିତି କମାଲ କରିପାରେ। ଗାଜର ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏହାକୁ ଖାଇଲେ କେବଳ ଚର୍ମ ରୋଗ ନୁହେଁ, ଆପଣଙ୍କର କେଶ ମଧ୍ୟ ସୁସ୍ଥ ରହିଥାଏ। ଫେସ୍ ପ୍ୟାକ୍ ହେଉ କିମ୍ବା ହେୟାର ପ୍ୟାକ୍, ସେଥିରେ ଗାଜର ରସ ମିଶାଇ ଲଗାଇଲେ ଆପଣ ନିଶ୍ଚୟ ଫରକ ଅନୁଭବ କରିପାରିବେ। କିଛି ସୌନ୍ଦର୍ଯ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ସବୁବେଳେ କିଛି କିଛି ସତେଜ ଗାଜରର ରସ ପାନ କରିବା ଉଚିତ। ହେଲେ ଗୋଟାଏ କଥା ମନେ ରଖିବେ, ଏହାକୁ ଫ୍ରିଜ୍ରେ ରଖିବା ବଦଳରେ ବାହାରେ ସାମାନ୍ୟ ତାପମାତ୍ରାରେ ରଖନ୍ତୁ। ତ୍ୱଚାରେ ବ୍ରଣ କିମ୍ବା କୌଣସି ଦାଗ ଥିଲେ ଫେସ୍ ପ୍ୟାକ୍ରେ ଗାଜର ରସ ମିଶାଇ ଲଗାନ୍ତୁ। କିଛି ସମୟ ରଖି ମୁହଁ ଶୁଖିବା ପରେ ନଖ ଉଷୁମ ପାଣି କରି କିମ୍ବା ସାମାନ୍ୟ ପାଣିରେ ମଧ୍ୟ ଏହାକୁ ଧୋଇ ଦିଅନ୍ତୁ। କିଛି ଦିନର ବ୍ୟବହାର ପରେ ଆପଣଙ୍କ ମୁହଁର ଦାଗ ଦୂର ହେବାର ନଜର ଆସିବ ଏବଂ ଆପଣଙ୍କ ମୁଖ ଉଜ୍ଜ୍ୱଳ ହେବ। ଗାଜର ରସକୁ ନେଇ ଆପଣ ଘରେ ଟୋନର ପ୍ରସ୍ତୁତ କରିପାରିବେ। ସମ ପରିମାଣର ଗାଜର ରସ ସହିତ କାକୁଡ଼ି ରସ ମିଶାଇ ମୁହଁରେ ଲଗାଇଲେ ତାହା ଟୋନରର କାର୍ଯ୍ୟ କରିଥାଏ। ପ୍ରତିଦିନ ଟମାଟୋ ସହ ଗାଜରର ମିଶ୍ରିତ ଜୁସ୍ ପିଇଲେ ଆପଣଙ୍କ ଚେହେରାରେ ଚମକ ମଧ୍ୟ ଆସିବ। ଏହା ସହ ଆପଣଙ୍କ କେଶ ମୂଳ ମଧ୍ୟ ମଜବୁତ ହେବ। କେବଳ ସେତିକି ନୁହେଁ, ଗାଜରରେ ଏମିତି ଅନେକ ପୋଷକ ତତ୍ତ୍ୱ ଭରି ରହିଛି ଯାହାଦ୍ୱାରା ଆମ ଶରୀରକୁ ଆବଶ୍ୟକ ମୁତାବକ ପୋଷକ ତତ୍ତ୍ୱ ମିଳିପାରିବ।